संसदरे महानदी ताती लोकसभारे ट्रिब्युनल दाबी जोर कले बिजेडी सांसद गडकडी कहिले प्रथमे हेउ आपस आलोचना केन्द्रमन्त्रीको प्रस्तावको शासक दलर प्रत्याख्यान बीजेपी कहिला मानिले धरा पडिबो मिच्छ बजारे पड़ा धान किणा अव्यवस्था नवरंगपुर मंडी में पड़ी हजार हजार बस्ता शीत काक पड़ी चाषी रायगड़े खिलापी दस मिल मालिकों नोटिस भुवनेश्वर जीआरपी इंस्पेक्टर विरुद्ध आरोप दुष्कर्म अभोग आ महिला सब इंस्पेक्टर पीड़िता बयान रेकर्ड अभोग इंस्पेक्टर अस्वीकार संबलपुर वायरल वीडियो घटना रो छानबीन साइबर एक्सपर्ट को जरिया रे वीडियो रो जांच अभियुक्त को कठोर शास्ति पाई एसपी को भेटिला महिला कांग्रेस काम करूनी सचेतनता दक्षिण ओडिशा रे बढ़ुची बाल्य विवाह मानिले राज्य सरकार जातीय मानवाधिकार कमिशन को उद्वेग एवं राजधानी मॉल को छाड़ी निया डर चंद्रशेखरपुर वेनस डेली मार्ट रे भयावह अग्निकांड जलीगला दुईट शोरूम कारण अस्पष्ट नमस्कार आपण देखुचंदी आमरी ओडिशा मु जागृति महंती महानदी विवाद को नहीं पूर्णी केन्द्र राज्य मुहांमुही लोकसभा अभियोग प्रति अभियोग प्रश्नकाल ट्रिब्युनाल गठन दाबी जोरदार करिछि बीजेडी राजनैतिक स्वार्थ पाई केन्द्र छत्तीसगढ़ को समर्थन करुछि बोली दल अभियोग आनिछि यार उत्तर रे केन्द्र जलसंपद मंत्री नितिन गडकरी कहिछन्ति ट्रिब्युनाल बदल रे आलोचना माध्यम रे विवाद रो समाधान हेबो केन्द्रमंत्री धर्मेन्द्र प्रधान मध्य आलोचना पई आगे आसीबा पई ओडिसा सरकार को आह्वान दैछन्ति लोकसभारे महानदी ताती प्रश्नकाळरे महानदी जल विवाद प्रसंग उठाइला बीजेडी विवादर समाधान पाई ट्रिब्युनाल गठन दाबीरे स्वर मिळाइथिले बीजेडी सांसद शिल्प संस्था को पाणी देबा पाई छत्तीसगढ़ एकाधिक ब्यारेज निर्माण करिछि ओ एगुडीकु संजोगीकरण करा जायछि छत्तीसगढ़ बीजेपी शासित राज्य होइथिबारु केन्द्र एहाकु समर्थन करिछि बोली अभियोग करथिले नगेन्द्र प्रधान विवादर समाधान पाई ओडिसा आगोकु आसुनाही बोली केन्द्र जलसंपद मंत्री नितिन गडकरी पालटा अभियोग करने पर स्वर आहुरी शाणित करिथिला बीजेडी सांसद कलिकेश सिंह देव अर्जुन सेठी और भर्तृहरि महताब कहते जो अभियोग वर्षक भितर ट्रिब्युनाल गठन विधि व्यवस्था अच्छी हेले राजनैतिक स्वार्थ पाई केन्द्र सरकार एने तत्परता देखा Your predecessor that I have no power to restrain Chhattisgarh from constructing the dams. तमे जदि प्रोजेक्ट करियो मना नै किंतु गुटे प्रोजेक्ट रु अन्य प्रोजेक्ट को केनाल संयोग है जे केनाल संयोग करियागिरी को करा जाइगिरी सेठु पानी दिया जाउ छी सो या अर्थ कोन माने जानी सुनी कि गुटे कन्स्पिरेसी करा जाउ छी एबो तमे अधा छोट छोट प्रोजेक्ट करो इन्वॉल्व जहाँ जनापड़ी कि से माने इंटरेस्टेड नहांती ट्रिब्युनल गठन करने चाहते छत्तीसगढ़ स्टेट इलेक्शन टा हो जाओ किसी पॉलिटिकल बेनिफिट से नापाई छत्तीसगढ़ सरकार को देवाई विरोध से माने काम बीजेडी सांसद आशंका अमूलक प्रति अन्याय हेबो नाही बोली कहिसंती गडकरी तीन मास भितर ट्रिब्युनाल गठन हेबो बोली कहिसंती जल संपद मंत्री तबे ट्रिब्युनाल बदल रे आलोचना माध्यम रे महानदी विवाद रो समाधान शीघ्र होई पारिबो बोली गडकरी कहिथिले पेट्रोलियम और दक्षता विकास मंत्री धर्मेन्द्र प्रधान मध्य कहिसंती ट्रिब्युनाल दाबी ओडिसा रो संवैधानिक अधिकार तबे चासिंग को हित दृष्टि रु ओडिसा सरकार प्रथमे आलोचना पई आगे आसीबाकु आह्वान देछंती धर्मेन्द्र
आपने कहा कि प्रधानमंत्री मीटिंग बुलाए तो आप आइए, मैं पूरे विश्वास के साथ आपको बताता हूं कि ओडिशा की पानी की समस्या सुलझाने में कोई अन्याय नहीं होगा, पूरी तरह न्याय होगा और ओडिशा को पानी मिलेगा और यह समस्या सुलझाने के लिए मैं तैयार हूं। आप एक बार मेरे पास मीटिंग के लिए आइए। ओडिया लोकंकर, ओडिशा चाषी, युवक, ओडिया नागरिक मानक स्वार्थ पाई संघीय व्यवस्था रे आलोचना को आसीबा उचित, एटा मोर भी माननीय मुख्यमंत्री को निवेदन। ये बाद विवाद ता जगह उचित, राजनीतिक मंतव्य ता जगह उचित, किंतु आलोचना को आसीबा दरकार। केन्द्र सरकार आलोचना सपक्ष में थी बेले ट्रिब्यूनाल रे ही न्याय मिल अड़ी बसी बीजेपी, तेणु यहाँ नहीं केन्द्र राज्य मध्य बागुद्ध आहुरी तेजार संभावना रही। नूआदिल्लीरु प्रताप दास, न्यूज 18 ओडिया। तबे लोकसभा रे महानदी प्रसंग उठिबा परे राज्य राजनीति सरगरम। केन्द्र सरकार को टार्गेट करिछंती बीजेडी एवं कांग्रेस। बीजेडी रो अभियोग समय गड़ाइबा परे केन्द्र सरकार को आउ एक प्रहसन, छत्तीसगढ़ को सुहाइबा भली काम करुछंती केन्द्र सरकार। अन्यपटे कांग्रेस कहिछि छत्तीसगढ़ रो पक्ष नेउछंती केन्द्र सरकार। उभय दल रो अभियोग उपरे जवाब रखिछि बीजेपी। दल कहिछि केन्द्र सरकार प्रस्ताव देथवा बेले मुख्यमंत्री आलोचना को जीवे ना नाही ताहा प्रथमे स्पष्ट करंतु। तबे केन्द्र मंत्री नितिन गडकरी स्पष्ट करिछंती ओडिया लोकंकर स्वार्थ हानि हेबो नाही, तेणु एथिरे व्यस्त हेबार नाही बोली दल कहिछि। 2016 अप टू मार्च तीन मास भीतर ट्रिब्यूनल हबो आम सार कथाबार्ता करछंती। प्रश्न तो एया अछि किंतु मु कहूछि जहाँ आम अनुभव करुचु ओडिशावासी बा मो दल जहाँ अनुभव करुचि जे ये होची तांकर छत्तीसगढ़ को सुहाइवा पई महानदी पई ओडिशा विरुद्ध जो षड्यंत्र तार एक आउ गोटे पुनर्संस्करण। पानी शेयरिंग कौन हम टेबुल उपर तुम समाधान कर, टेबुल उपर जब समाधान न कर ट्रिब्यूनल को जीव। मैटर इज वेरी सिंपल। से रास्ता कहीं धरना केन्द्र सरकार जाणीशु छत्तीसगढ़ वाला अधिक रु अधिक सुजोग दौंती प्रोजेक्ट गुड़िक कम्प्लीट करने। केन्द्र जलसेचन विभाग मंत्री नितिन गडकरी जो भाई भाव में महानदीर पानीर ओडिया लोकों हक बजाय रम अधिकार निश्चित रूपे रमर जो पानी महानदीर पानी जी प्रवाहित है ता निश्चित रूपे ओडिशावासी पाइबे आर गोटे निर्भर प्रतिश्रुति दे। नवरंगपुर जिल्लारे मंडीरे पड़ी रही हजार हजार धान बस्ता। चासी मंडी को धान आनीथिले मध्यो मंडीरु धान उठी पारु नाही। शीत काकररे धान को जगी रही चासी। केमिति मंडीरे चासी जगी रही छंती ताकु परखिबा पई पहुंचीथला न्यूज 18 ओडियार टीम। अंधार राति, भयंकर शीत, साहा भरोसा केही नाही। फुटपाथरे गदा होईछि बस्ता बस्ता धान, आउ धान उपरे जगिछि चासी। ए होउछि सरकारी धान किणा व्यवस्थार वास्तव चित्र। सारा नवरंगपुर जिलारे एही अवस्था। भाग्य को आदरी मुंड कोड़ी शीत काकररे सढ़ुछि चासी। रियलिटी चेक लागि आमे पहुँचिथिलु सरुगुड़ा मंडीरे। अधराती जाड़े देह थरुथिला, सेठारे पड़ी रहिथिला हजार हजार क्विंटल धान। हेले काकर खाई धान बस्ता उपरे सोइथिले चासी। आमे पचारिबारु कहिले मंडी को मिलर आसिलेनी आउ धान उठी पारिला नाही। जोगान विभाग रो अवहेलारु एपरी होइथिबा अभिजोग करछंती चासी। तीन दिन हला माकरु इतिहास को जोग लुचे के लास बग नै मिल बाला। हम आज आसु बोलबै काली आसु बोलबै। तीन दिन हला नै आइलानी। ऑफिस थान करू, ऑफिस थान कला को दिन जको बसै देलै, बसै देलै सोंजल पटक बुललै। एब राती 8टा 9टा हला बुझ नै आसलेनी। काली सीएसओ एसीएसओ कोइलो एमआई के कोइलो से माने आसिले। सीएस आसि के कोइलो अधंडा भितरे मिले रहिबे सब धान उठि जीवो। किंतु काली राती भी जोगिलो, काली भी धान उठिला नै। आज भी दिन जको जोगी करि रहिलो। एबे हजारे क्विंटल धान पड़ी। तापरे आमे पहुंचीथिलु नंदा हांडी मंडी रे। सेठारे भी पड़ी रहिछि हजार हजार क्विंटल धान, आउ धान जोगी रहिछंती चासी। केउठी केउठी निया लगाई राती उजागर रहिछंती। उत्तर मिलिला जोगान विभागर दोष जोगु नयंत हेलेनी चासी। सेबडे कर्तृपक्ष कहिछंती धान जोगीबार कोनोसी कारण नाही, खूब शीघ्र समस्यार हेबो समाधान।
ଯୋଗାଣ ବିଭାଗର ମୁଖ୍ୟ ଭୂମିକା ରହୁଛି ଏଇଠି ଯୋଗାଣ ବିଭାଗର ଅବହେଳା ଯୋଗୁଁ ଏଇ ଧାନ ସବୁ ଉଠିପାରୁନି। ଥଣ୍ଡା ହେଡ୍ ଦେଖନ୍ତୁ ଆଜ୍ଞା, ଆମେ କେମିତି ଅବସ୍ଥାରେ ରହୁଛୁ। ସମସ୍ତ ଚାଷୀ ତ ଅଛନ୍ତି ଏଇଠି, ବର୍ତ୍ତମାନ 4000 କ୍ୱିଣ୍ଟାଲ ଜାଗାରେ ବର୍ତ୍ତମାନ ଗୋଟେ ମିଲ୍ ଆସିକି ଉଠାଉଛି, ସିଏ 10% ଦେବା କଥା ଦେଇପାରିନାହାନ୍ତି, ତେଣୁକରି ସେମାନଙ୍କୁ ଏକ୍ସପେଲ୍ କରାଯାଇଛି, ଯାହାଫଳରେ କି ଅନ୍ୟ ମିଲର ମାନେ ମଧ୍ୟ ମଣ୍ଡିକି ଯାଉନାହାନ୍ତି। ଚାଷୀ ଯୋଗିବାର କୌଣସି ଆବଶ୍ୟକତା ନାହିଁ, RMCର ଷ୍ଟାଫ୍ ସବୁ ମଣ୍ଡିରେ ଅଛନ୍ତି, ସେମାନେ ଧାନ ଯୋଗୁଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେଲେ ଧାନ ଉଠିବାର ବ୍ୟବସ୍ଥା କରାଯିବ। କଥାରେ ଅଛି ଚାଷ କାମ ଯାହାର କେତେ ସୁଖ ତାହାର, ହେଲେ ମଣ୍ଡିର ଦୃଶ୍ୟ ପ୍ରମାଣ କରୁଛି ଚାଷୀଙ୍କ ଦୁଃଖ କେତେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, News18 ଓଡ଼ିଆ। ରାୟଗଡ଼ା ଜିଲ୍ଲାର 10 ଜଣ ମିଲ୍ ମାଲିକ ନିୟମ ମୁତାବକ ଧାନ ସଂଗ୍ରହ କରିନାହାନ୍ତି, ସେଇଥିପାଇଁ ସେମାନଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଏଥିପାଇଁ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଜିଲ୍ଲାରେ ଥିବା କଲ୍କି ମଡର୍ଣ୍ଣ ରାଇସ୍ ମିଲ୍, କଦଣ୍ଡରାମା ରାଇସ୍ ମିଲ୍, ଲକ୍ଷ୍ମୀ ଗଣେଶ ରାଇସ୍ ମିଲ୍ ପରି 10 ଜଣ ମିଲର ସରକାରୀ ନିୟମ ଉଲ୍ଲଙ୍ଘନ କରୁଛନ୍ତି। ଏସବୁ ମିଲର ଚାଷୀଙ୍କଠାରୁ ପ୍ରାୟ 70% ଧାନ ସଂଗ୍ରହ କରିଥିଲେ ହେଁ ଏପର୍ଯ୍ୟନ୍ତ ସରକାରଙ୍କୁ 10% ଚାଉଳ ପ୍ରଦାନ କରିନାହାନ୍ତି। ଯୋଗାଣ ବିଭାଗ ଅଧିକାରୀଙ୍କ ଦ୍ୱାରା ଉକ୍ତ ମିଲ୍ରେ ଗଚ୍ଛିତ ଧାନ ଏବଂ ଚାଉଳର ବିବରଣୀ ତୁରନ୍ତ ପ୍ରଦାନ କରିବାକୁ କୁହାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ନୋଟିସ୍ ପାଇନଥିବା କିଛି ମିଲର କହିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ସଂଗୃହୀତ ଧାନକୁ ମିଲିଂ କରି ସରକାରଙ୍କୁ ପ୍ରଦାନ କରିବୁ ବୋଲି କହିଛନ୍ତି କିଛି ମିଲର। 10 ମିଲ୍ ଉପରେ ଯେହେତୁ ସେମାନେ ତାଙ୍କର 10% ଚାଉଳ ଦେଇନାହାନ୍ତି, ସେମାନଙ୍କର ଧାନ ଦେବାରେ ବନ୍ଦ କରାଯାଏ। SMS ମଧ୍ୟ ପ୍ରତିଦିନ ସେମାନେ ମିଲର SMS କରିବା କଥା, କେତେ ଜାଗାରେ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ଡିଫରେନ୍ସ ଆସିଥାଉଛି। ଗୋଟେ ଲାଡ଼ ଦେଇଦେଉଛି ଆଜ୍ଞା, କାଲି ପର୍ଯ୍ୟନ୍ତ ଆଜି ଦୁଇଟା ଲାଡ଼ ରେଡ଼ିଛି, 10-11 ରେଡ଼ି ଅଛି, ପାଇନି ଆଜ୍ଞା, ଏଇଟା ନୋଟିସ ତ ଆମେ ପାଇନୁ ଏତେ ପର୍ଯ୍ୟନ୍ତ। ବ୍ରେକ୍ ପରେ ସ୍ୱାଗତ। ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଜଣେ ଇନ୍ସପେକ୍ଟରଙ୍କ ଦୁଷ୍କର୍ମ ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। 2 ବର୍ଷ ତଳର ଘଟଣାକୁ ନେଇ ମହିଳା ଜଣଙ୍କ ଥାନାରେ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ଇନ୍ସପେକ୍ଟର ଏହାକୁ ଖଣ୍ଡନ କରୁଛନ୍ତି। ମହିଳା ଥାନାରେ ମାମଲା ରୁଜୁ ହୋଇଛି, ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ରେଳବାଇ ପୁଲିସ କହିଛି ଅଭିଯୋଗ ପ୍ରମାଣ ହେଲେ ମହିଳା ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ କିଏ ସତ କହୁଛି କିଏ ମିଛ କହୁଛି ତାକୁ ନେଇ ପୁଲିସ ଆରମ୍ଭ କରିଦେଇଛି ତନାଘନା। ଭୁବନେଶ୍ୱର ଜିଆରପି ଥାନା ଇନ୍ସପେକ୍ଟର ସୌଭାଗ୍ୟ କୁମାର ସ୍ୱାଇଁ, ସୌଭାଗ୍ୟଙ୍କ ବିରୋଧରେ ଆସିଛି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର। ଅଭିଯୋଗ ଆଣିଥିବା ମହିଳା ଏବେ କଟକ ଜିଆରପି ମୁଖ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। 2 ବର୍ଷ ତଳେ ସୌଭାଗ୍ୟ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଆଇପିସିର ଦଫା 376, 354, 509 ଓ 322ରେ ମାମଲା ରୁଜୁ କରିଛି ଭୁବନେଶ୍ୱର ମହିଳା ଥାନା ପୁଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ସିଆର୍ପିସିର ଧାରା 161ରେ ବୟାନ ରେକର୍ଡ କରାଯାଇଛି। ସେପଟେ କିନ୍ତୁ ମହିଳା ସବ୍ ଇନ୍ସପେକ୍ଟରଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଇନ୍ସପେକ୍ଟର ସୌଭାଗ୍ୟ କୁମାର ସ୍ୱାଇଁ। ମୋ ରୁମକୁ ମାନେ ଖାଇବା ପାଇଁ ମାଗିବା ବସିଲେ ତାଙ୍କର ବାପା ଏକ୍ସପେକ୍ଟ କରିଯାଇଛନ୍ତି କହିକି ଆସିଲେ ମୋ ରୁମକୁ ବୁଲିବା ପାଇଁ ଏମିତି। ତାପରେ ଆସିଲା ପରେ ମୁଁ କହିଲି ଖାଇବା ପାଇଁ ନାହିଁ, ପାଣି କିଛି ଅଛି ଦିଅ ବୋଲି କହିଲି, ପାଣି ମୁଁ ଆଣି ଦେଲି ପାଣିରେ, ସେ ମୋତେ ମାନେ କଣ ମିଶେଇ ଦେଇଛି। ତାପରେ ମୁଁ ଦେହ ସହି ହେଇଯାଇଛି, ତାପରେ ସେ ଏମିତି କାମ କରୁଛି। କଟକ ଦୁର୍ଗାପୂଜା ଡ୍ୟୁଟି 15 ମସିହାରେ ଯାଇଥିଲେ, ସେଠୁ ଅନଥରାଇଜ୍ ଆବସେଣ୍ଟ ରହିଲେ, ଆବସେଣ୍ଟ ରହିଲା ପରେ ସେଠି ଏସ୍ପି ତାକୁ ସସ୍ପେଣ୍ଡ କରିଥିଲେ, ତାପରେ ତାକୁ ପ୍ରୋସିଡିଂ ହେଇଥିଲା, ବ୍ଲାକମାର୍କ ହେଇଥିଲା, ତାଙ୍କ ପ୍ରମୋସନ ବନ୍ଦ ହେଇଗଲା। ଯୋଉଥିପାଇଁ ସେ ରାଗିକି ମୋ ଉପରେ ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ କରିଥିଲେ ପ୍ରଥମେ। ସେକ୍ସୁଆଲ ହାରାସମେଣ୍ଟ କମିଟି ଯେତେବେଳେ ତାଙ୍କ ସପୋର୍ଟରେ କୌଣସି ରାୟ ଦେଲା ନାହିଁ, ସବୁ ମୋ ସପୋର୍ଟରେ ଗଲା, ତାପରେ ସେ ବାଧ୍ୟ ହେଇକି ଲାଷ୍ଟକୁ କୌଣସି ଉପାୟ ନ ପାଇକି ହାରାସ ମାନେ ମତେ କରିବା ପାଇଁ ଏବଂ ସେକ୍ସୁଆଲ ମାନେ ଆକ୍ଟ ଆଲିଗେସନ ସେକ୍ସୁଆଲ ଆସଲ୍ଟ ଆଲିଗେସନ ଲଗାଇଛନ୍ତି। ମହିଳା ବିରୋଧୀ ହିଂସା ସେଲ୍ର ଅତିରିକ୍ତ ଡିସିପି ଘଟଣାର ତଦନ୍ତ କରୁଛନ୍ତି। ଡିସିପି ଏହି ଘଟଣାର ସୁପରଭାଇଜ କରୁଥିବା ପୁଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ ରେଳବାଇ ଏସ୍ପି କହିଛନ୍ତି ସମ୍ପୃକ୍ତ ମହିଳା 2 ବର୍ଷ ତଳେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ, ସେତେବେଳେ ତାହା ମିଥ୍ୟା ପ୍ରମାଣିତ ହୋଇଥିଲା। ଏଥର ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିସିପି ଭୁବନେଶ୍ୱରକୁ ନିର୍ଦ୍ଦେଶ ଦିଆଯାଇଛି ଏ କେସ୍ର ଇନ୍ଭେଷ୍ଟିଗେସନ ଇନ୍ଭେଷ୍ଟିଗେଟିଂ ୟୁନିଟ୍ ଫର କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ର ଯେଉଁ ଆଡିସନାଲ ଡିସିପି ଚାର୍ଜରେ ରହିଛନ୍ତି
ତାଙ୍କ ଜରିଆରେ ଇନଭେଷ୍ଟିଗେସନଟା କରାହବ। ଫଲ୍ସ ଆଲିଗେସନ ଜଣ ଯଦି ଜଣଙ୍କ ସମ୍ମାନକୁ ହାନି କଲା ଭଳିଆ ଫଲ୍ସ ଆଲିଗେସନ କରେ ତା ଆଗେଷ୍ଟ ବି ଡିପାର୍ଟମେଣ୍ଟ ଆକ୍ସନ ନିଆହବ, କିନ୍ତୁ ଯାହା ହବ କେସ୍ ତଦନ୍ତ ପରେ। ଏବେ ପ୍ରଶ୍ନ ଉଠୁଛି, 2 ବର୍ଷ ପରେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଲେ କାହିଁକି, ଏହା ପଛର ରହସ୍ୟ କ'ଣ? କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁର ଭାଇରାଲ ଭିଡିଓ ଘଟଣାରେ ପୋଲିସର ଛାନ୍ଭିନ୍, ସାଇବର ଏକ୍ସପର୍ଟ ଜରିଆରେ ଭିଡିଓର ଯାଞ୍ଚ କରାଯାଉଛି। ସେପଟେ ଏସ୍ପିଙ୍କୁ ଭେଟି ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିଛି ମହିଳା କଂଗ୍ରେସ। 2 ଯୁବତୀଙ୍କୁ ଅତ୍ୟାଚାର କରୁଥିବା ଯୁବକମାନେ କିଏ? ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନରେ ଘଟିଛି ଏ ଜଘନ୍ୟକାଣ୍ଡ? ଏ ଯୌନ ଉତ୍ପୀଡ଼ନ ଭିଡିଓ କେବେ ଉତ୍ତୋଳନ ହୋଇଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସମ୍ବଲପୁର ପୋଲିସର ସ୍ପେଶାଲ ଟିମ୍। ସେପଟେ ସାଇବର ଏକ୍ସପର୍ଟଙ୍କ ସହାୟତାରେ ଭାଇରାଲ ଭିଡିଓର କରାଯାଉଛି ଯାଞ୍ଚ। ମହିଳା ମୋର୍ଚ୍ଚା ପରେ ମହିଳା କଂଗ୍ରେସ ଏସ୍ପିଙ୍କୁ ଭେଟି କୁକର୍ମ ପଛର ଖଳ ଚରିତ୍ରଙ୍କୁ ଖୋଜି ବାହାର କରିବାକୁ ଦାବି କରିଛି। ଭାଇରାଲ ଭିଡିଓ ଘଟଣାରେ ପୋଲିସରେ ଅଭିଯୋଗ କରିଥିବା ବିଜେପି ମହିଳା ମୋର୍ଚ୍ଚାର ଜଣେ ସଦସ୍ୟଙ୍କୁ ପୋଲିସ ପଚରାଉଚରା କରୁଥିବାରୁ ସେ କ୍ଷୁବ୍ଧ ହୋଇଛନ୍ତି। କଥା ହେଉଛି ସେଇ ଭିଡ଼ିଓ କ୍ଲିପିଂଟା ପ୍ରଥମେ କେଉଁଠୁ ଆସିଲା, ସେଇଟା ତ ଏସାର୍ଟେଣ୍ଟ କରିବ ନା, ଦେଟ୍ ଇଜ୍ ଦି ପାର୍ଟ ଅଫ୍ ଇନ୍ଭେଷ୍ଟିଗେସନ୍। ନାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି କରିବା, ସେଇଟା ଟେମ୍ପୋରିଂ ହେଇଛି କି ନ ହେଇଛି, ଅନ୍ଲେସ୍ ଇଟ୍ ଇଜ୍ ଏକ୍ଜାମିନ୍ ବାଇ ଦି ଫୋରେନ୍ସିକ୍ସ, ସେଇଟା ବର୍ତ୍ତମାନ ତଦନ୍ତ ଯେହେତୁ ଚାଲୁ ରହିଛି ସବୁ ଜିନିଷକୁ ଡିସ୍କ୍ଲୋଜ୍ କରାଯାଇପାରିବ ନାହିଁ। 2ଟା ଝିଅଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାଙ୍କର ଯେଉଁ ଭାଇରାଲ୍ଟା ହେଇଛି ମୋବାଇଲ୍ ଜରିଆରେ, ସେମାନଙ୍କୁ ପ୍ରଥମେ ତାଙ୍କର ଭଲ ଭାବରେ ଇନକ୍ୱାରି କରାଯାଉ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ, ସେ ଭାଇରାଲଟାକୁ ତୁରନ୍ତ ବନ୍ଦ କରାଯାଉ। କାଲି ଆମେ ଅଭିଯୋଗ ଏସ୍ପିଙ୍କୁ କରିକି ଗଲା ପରେ ଆମ ଘରକୁ 2 ଥର ପୋଲିସ ଯାଇକରି ମୋବାଇଲ ମୋର ସିଜ୍ କରିବା ବସିଛନ୍ତି। ମୁଁ ତ ଏସ୍ପିଙ୍କୁ ଏ ଭିଡ଼ିଓ ଦେଇନି, ମୁଁ ଏସ୍ପିଙ୍କୁ ଯିଏ ଭିଡ଼ିଓ ଦେଇଛନ୍ତି ତାଙ୍କ ମୋବାଇଲ ସିଜ୍ କରନ୍ତୁ, ଆଉ ମୁଁ ତ କିଛି କରିନି, ମୋ ମୋବାଇଲ କ'ଣ ପାଇଁ ସିଜ୍ କରିବି, ଆମେ କମ୍ପ୍ଲେନ୍ କଲୁ ବୋଲି ଦୋଷୀ। ସେଥିଲାଗି ଆଜି ଓଡ଼ିଶାରେ ପୋଲିସ ଉପରୁ ଭରସା ଜନତାଙ୍କର ଉଠି ଯାଇଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ପଦାକୁ ଆସୁଛି, ଭାଇରାଲ ଭିଡ଼ିଓ ପଛର ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ବୋଲି ସ୍ୱର ଉଠାଇଛନ୍ତି ବିଭିନ୍ନ କଲେଜର ଛାତ୍ରୀ। ଆଇନ ବି କଡ଼ାକଡ଼ି ହେଇଗଲାଣି, ତଥାପି ଭାଇରାଲ ଭିଡ଼ିଓ ହେଉଛି, ଏଇଟା କେବଳ କୁ ମାନସିକତା କୁହାହବ ଲୋକଙ୍କର। ଆଇନ ସଠିକ ଭାବରେ କାର୍ଯ୍ୟକାରୀ ହେଉଥାନ୍ତା ତେବେ ଆଜି ଯୋଉ ଘଟଣା ଘଟିଛି ତାହା କେବେ ବି ଘଟିନଥାନ୍ତା। ମଣିଷରୁ ପଶୁ ପାଲଟିଛନ୍ତି ଦୁର୍ବୃତ୍ତ, ଅପରାଧର ବିଭିନ୍ନ ତରିକାର ପର୍ଦ୍ଦାଫାସ କରିବା ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଦି ଆଦିବାସୀ ବହୁଳ ଅଞ୍ଚଳରେ ବାଲ୍ୟ ବିବାହ ଆଫ୍ରିକା ଭଳି ସ୍ଥିତିକୁ ଛୁଇଁଲାଣି। ଏସବୁକୁ ରୋକିବା ପାଇଁ ରାଜ୍ୟ ସରକାର ଆଦିବାସୀ ମହିଳା ହଷ୍ଟେଲ ସହିତ ବାଇସାଇକେଲ ଏବଂ ମମତା ଯୋଜନା ଭଳି ଯୋଜନା ଆଣିଛନ୍ତି। ଜାତୀୟ ହାର ତୁଳନାରେ ଓଡ଼ିଶାରେ ବାଲ୍ୟ ବିବାହ ସ୍ଥିତି କମ୍ ଥିଲେ ମଧ୍ୟ ଏଥିରେ ଆହୁରି ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବାଲ୍ୟ ବିବାହ ବ୍ୟାଧି ସାଂଘାତିକ। ତଥ୍ୟ କହୁଛି ଜାତୀୟ ସ୍ତରରେ ବାଲ୍ୟ ବିବାହ ହାର 26% ଥିବାବେଳେ ଓଡ଼ିଶାରେ ଏହା 21.3%। ଏ ଉଦ୍ବେଗଜନକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଭୁବନେଶ୍ୱରରେ କମିଶନଙ୍କ ପକ୍ଷରୁ ଆୟୋଜିତ ଆଞ୍ଚଳିକ କର୍ମଶାଳାରେ ରାଜ୍ୟ ସରକାର ବି ଏଭଳି ସ୍ଥିତିକୁ ସ୍ୱୀକାର କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଏ କୁତ୍ସିତ ପ୍ରଥା ଉପରେ ରୋକ ଲଗାଇବା ପାଇଁ ସରକାର ପର୍ଯ୍ୟାପ୍ତ ପ୍ରୟାସ କରୁଛନ୍ତି। ଆଦିବାସୀ ଝିଅମାନେ କିପରି 10ମ ଶ୍ରେଣୀ ଯାଏଁ ପଢ଼ିପାରିବେ ସେଥିପାଇଁ ବହୁ ଯୋଜନା କରାଯାଉଛି, ବହୁ ଆଦିବାସୀ ହଷ୍ଟେଲ ଖୋଲାଯାଉଛି। ଭାରତରେ ସବୁଠୁ ଅଧିକ ଟ୍ରାଇବାଲ ଝିଅ ଓଡ଼ିଶାରେ, ପ୍ରାୟ 5 ଲକ୍ଷରୁ ଅଧିକ ଗର୍ଲ ଚିଲଡ୍ରେନ୍ ଟ୍ରାଇବାଲ ହଷ୍ଟେଲରେ ଅଛନ୍ତି ଏବଂ ଏହା ମୁଖ୍ୟତଃ ଯେଉଁ ଆପଣ ଯେଉଁ ଜିଲ୍ଲା ବିଷୟରେ କହିଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଏହିସବୁ ଅଞ୍ଚଳରୁ ଝିଅମାନଙ୍କୁ ଆଣିକି ଆମେ ଟ୍ରାଇବାଲ ହଷ୍ଟେଲରେ ରଖିବାକୁ ଚେଷ୍ଟା କରୁଛୁ, ଯାହାଫଳରେ ସେମାନେ 10th ଯାଏଁ ଏଜୁକେସନ ପାଇବେ ଏବଂ ଏଇ ଯେଉଁ ସୋସିଆଲ ଲେବଲକୁ ମୁକ୍ତ ପାଇବେ। ଦେଶ କେ 6 ଷ୍ଟେଟ୍ସ ଚିହ୍ନିତ କିଏ, ଆଇଡେଣ୍ଟିଫାଇ କିଏ, ଯାହା ପେ କି ଏହା ସମସ୍ୟା ଅନ୍ୟ ରାଜ୍ୟ କେ ତୁଲନା ମେ ଅଧିକ ହେ, ତ ଓଡ଼ିଶା ଉନ୍ମେ ସେ ଏକ ହେ। ଏହି କାରଣ ଥା କି ହମନେ ଏହା ଯେଉଁ ଅପନା କନଫରେନ୍ସ ହେ, ୟା ଯେଉଁ ବିଚାର ବିମର୍ଶ ହେ, କନସଲଟେସନ ହେ, ଉସକି ଶୁରୁଆତ ଓଡ଼ିଶା ସେ କରି। କର୍ମୀ ଏସ୍ଏଚ୍ଜି ସବୁ ଅଛନ୍ତି,
ବହୁତ ଦିନ ଆଗରୁ ଆମେ ଏକଦମ କନଫିଡେନ୍ସିଆଲି ସେ ମ୍ୟାଟର ନେଉଛୁ, ସେମାନଙ୍କ ନାଁ ବି ଆମେ ଗୋପନ ରଖୁଛୁ, ଆଉ ଠିକ୍ ସମୟ ଯାଇ ପହଞ୍ଚି ଆମର ଯେଉଁ NGO ଭାଇ ଭଉଣୀ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ମିଡ଼ିଆ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ନେଇ ବହୁତ ଜାଗାରେ ଆମେ ସେଇ କାମ କରୁଛୁ, ସଫଳ ପାଇପାରୁଛୁ। ଓଡ଼ିଶା ଠାରୁ ଆସାମ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ମଧ୍ୟ ବାଲ୍ୟ ବିବାହ ସ୍ଥିତି ସଙ୍ଗୀନ। କର୍ମଶାଳାରେ ଏସବୁ ରାଜ୍ୟର ସରକାରୀ ଅଧିକାରୀ ଓ ବେସରକାରୀ ସଂସ୍ଥା ସଦସ୍ୟମାନେ ଯୋଗ ଦେଇଛନ୍ତି। ଏକୁ ପ୍ରଥା ରୋକିବା ଦିଗରେ କି କି ପଦକ୍ଷେପ ନେବାକୁ ପଡ଼ିବ ତା ଉପରେ ଆଲୋଚନା ହୋଇଛି। ତେବେ ବାଲ୍ୟ ବିବାହ ସମ୍ପର୍କରେ ଖୁବ୍ କମ୍ ଅଭିଯୋଗ ପୁଲିସ ଓ ପ୍ରଶାସନ ପାଖକୁ ଆସୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ये 26% भी बहुत अलार्मिंग है और बहुत आपत्तिजनक है, इसमें हमें और काम करना पड़ेगा जबकि इसको शून्य की तरफ हम बढ़ा सकें। रजत जयंती मनाएं इस अक्टूबर 2018 में NHRC की, तब हम एक नेशनल एक्शन प्लान सरकार को पेश कर सकें। फिर जो चाइल्ड मैरिज का एक्ट निकल रहा है ना, उसमें क्या क्या पानिशेबल मतलब पानिशमेंट है, वो हम लोग को लोगों को जानकारी देना है कि अवेयरनेस तो एक तरफ से सही है। ବାଲ୍ୟ ବିବାହ ରୋକିବା ପାଇଁ ପୋଲିସ ମଧ୍ୟ ବ୍ୟାପକ ପଦକ୍ଷେପ ନେଇଛି। ରାଜ୍ୟର 537 ଥାନାରେ ମହିଳା ଓ ଶିଶୁ ଡେସ୍କ ସହିତ ସ୍ୱତନ୍ତ୍ର ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମଳୟ ରଞ୍ଜନ ମହାନ୍ତି, News18 ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରଶେଖରପୁର ଭେନସ୍ ସ୍ମାର୍ଟ ବିଲ୍ଡିଂରେ ଅଗ୍ନିକାଣ୍ଡ, ଦ୍ୱିତୀୟ ମହଲାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଦୁଇଟି ଦୋକାନ। ପାଖାପାଖି 30 ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଭୋର 4 ବେଳେ ଡମଣା ଛକରେ ଥିବା ଭେନସ୍ ମାର୍ଟରେ ଦ୍ୱିତୀୟ ମହଲାରେ ନିଆଁ ଜଳୁଥିବା ଦେଖିଥିଲେ ଅଟୋ ଚାଳକ। ଦମକଳ ବାହିନୀକୁ ଖବର ଦେବା ପରେ 4:45 ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ଗାଡ଼ି। ନିଆଁକୁ ଆୟତ୍ତ କରିବାକୁ 6 ଦମକଳ ଗାଡ଼ିକୁ 2 ଘଣ୍ଟା ସମୟ ଲାଗିଥିଲା। ତେବେ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ପାଖାପାଖି 28-30 ଲକ୍ଷ ପାଖାପାଖି। ସେ ଯେଉଁ ସକାଳ 5 ଆସି ଖବର ପାଇଲି, ସର୍ଟ ସର୍କିଟ ଯୋଗୁଁ ଲାଗିଥିବ। ବିଲ୍ଡିଂଟା ଗୋଟେ ମଶାଲ ଜଳୁଛି, ମାନେ ଉପରେ ଜଳୁଛି, ତଳ ଗୁଡ଼ା ଅନ୍ଧାର ହେଇକି ଅଛି। ସେ ସମୟରେ ଆମେ ଆଇସି ଏବଂ କନ୍ସର୍ନ ପୋଲିସ ଷ୍ଟେସନକୁ ଫୋନ୍ କଲା ଭିତରେ ସେମାନେ ଲିଆସିନ୍ କଲେ ଫାୟାର ଷ୍ଟେସନ। ଫାୟାର ଷ୍ଟେସନରୁ ୱିଦିନ 15-20 ମିନିଟ୍ସ ଭିତରେ ଆସି ଏହାର 5 ସୁଦ୍ଧା ଆସି ପହଞ୍ଚିଗଲେ। 4 ଦମକଳ ବାହିନୀ ଲାଗିଲା ପରେ ଉପର ଗୁଡ଼ା ଲିଭେଇଲେ ଏବଂ ତଳଟାକୁ କଣ୍ଟ୍ରୋଲ କଲେ। ବୁଲେଟିନ ସସ୍ର ହେଡ୍ଲାଇନ୍ସ ପୁଣି ଥରେ। ସଂସଦରେ ମହାନଦୀ ତାତି, ଲୋକସଭାରେ ଟ୍ରିବ୍ୟୁନାଲ ଦାବି, ଜୋର କଲେ ବିଜେଡି ସାଂସଦ ଗଡ଼କରୀ, କହିଲେ ପ୍ରଥମେ ହେଉ ଆପୋଷ ଆଲୋଚନା, କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବକୁ ଶାସକ ଦଳର ପ୍ରତ୍ୟାଖ୍ୟାନ। ସେପଟେ ବିଜେପି କହିଲା ମାନିଲେ ଧରା ପଡ଼ିଯିବ ମିଛ। ପଦାରେ ପଡ଼ିଲା ଧାନ କିଣା ଅବ୍ୟବସ୍ଥା, ନବରଙ୍ଗପୁରରେ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା, ଶୀତ କାକରେ ପଡ଼ିଛନ୍ତି ଚାଷୀ, ରାୟଗଡ଼ାରେ ଖିଲାପି, 10 ମିଲ୍ ମାଲିକଙ୍କୁ ନୋଟିସ। ଭୁବନେଶ୍ୱର ଜିଆର୍ପି ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଆରୋପ, ଦୁଷ୍କର୍ମ ଅଭିଯୋଗ ଆଣିଲେ ମହିଳା ସବ୍ ଇନ୍ସପେକ୍ଟର, ପୀଡ଼ିତାଙ୍କ ବୟାନ ରେକର୍ଡ, ଅଭିଯୋଗକୁ ଇନ୍ସପେକ୍ଟରଙ୍କ ଅସ୍ୱୀକାର। ସମ୍ବଲପୁର ଭାଇରାଲ ଭିଡ଼ିଓ ଘଟଣାର ଛାନ୍ବିନ, ସାଇବର ଏକ୍ସପର୍ଟଙ୍କ ଜରିଆରେ ଭିଡ଼ିଓର ଯାଞ୍ଚ, ଅଭିଯୁକ୍ତଙ୍କୁ କଠୋର ଶାସ୍ତି ପାଇଁ ଏସ୍ପିଙ୍କୁ ଭେଟିଲା ମହିଳା କଂଗ୍ରେସ। କାମ କରୁନି ସଚେତନତା, ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ବାଲ୍ୟ ବିବାହ, ମାନିଲେ ରାଜ୍ୟ ସରକାର, ଜାତୀୟ ମାନବାଧିକାର କମିଶନଙ୍କ ଉଦ୍ବେଗ। ଏବଂ ରାଜଧାନୀର ମିଲ୍କୁ ଛାଡ଼ିନି ନିଆଁ ଡର, ଚନ୍ଦ୍ରଶେଖରପୁର ଭେନସ୍ ଡେଲି ମାର୍ଟରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 2 ଶୋରୁମ୍, କାରଣ ଅସ୍ପଷ୍ଟ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।